सो नेक्स्ट वर्तमान आसीबा नेक्स्ट कौन अछि सुनि नबा ଦେଖନ୍ତୁ ଯାହାଙ୍କୁ ଭଲ ପାଉଥିଲେ ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ଆପଣ ତାଙ୍କ ସହିତ କଥା ହେଇପାରୁନାହାନ୍ତି, ଠିକ୍ ଅଛି। କୌଣସି ବ୍ୟକ୍ତିଗତ ଅସୁବିଧା ହେଇଥାଇପାରେ ଯେଉଁପାଇଁ ସେ ରାଗିଥିବେ କି ଆପଣ ତାଙ୍କୁ ଅଭିମାନ କରିଥିବେ, ଯେଉଁପାଇଁ କିଛି ସମ୍ପର୍କରେ ତ୍ରୁଟି ଆସିଥିବ, ଖରାପ ହେଇଥିବ। କିନ୍ତୁ ମୋ ହିସାବରେ ଯେଉଁ ସମ୍ପର୍କ ଯେବେ ଯଦି ମନରୁ ଆରମ୍ଭ ହୋଇଥାଏ ତେବେ କେବେ ବି ତା'ର ଅନ୍ତ ନଥାଏ। ତେଣୁ ଆଶା ରଖିଥାନ୍ତୁ, ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ତାଙ୍କୁ ମନେଇବା ପାଇଁ। ଯେକୌଣସି ବାଟ ହେଉ, ଦିନେ ଲାଗୁ, ଦୁଇ ଦିନ ଲାଗୁ, ଚାହେ ଗୋଟେ ମାସ ଲାଗୁ କି ଦୁଇ ମାସ ଲାଗୁ, ଚେଷ୍ଟା ଜାରି ରଖନ୍ତୁ ଭଲ ପାଇବା ପାଇଁ। ଏବଂ ନିଶ୍ଚିତ ଭାବରେ ଯଦି ଆପଣଙ୍କ ଭଲ ପାଇବା ଭିତରେ ସେତିକି ଶକ୍ତି ଥିବ, ନିଶ୍ଚିତ ଭାବରେ ସେ ଫେରିକି ଆସିବେ ଆପଣଙ୍କ ପାଖକୁ ଏବଂ ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ। ଏତିକି ମୁଁ ପ୍ରମିସ୍ କରୁଛି ଆପଣଙ୍କୁ। ନିଶ୍ଚିତ ଭାବେ ନିଶ୍ଚିନ୍ତ ରୁହନ୍ତୁ ଏବଂ ଚେଷ୍ଟା ଜାରି ରଖନ୍ତୁ ତାଙ୍କୁ କେମିତି ମନେଇ ପାରିବେ।